गिलो आज कौन हवा आज चिल्ली बड़ी चिल्ली सोया चिल्ली सोया चिल्ली चिल्ली बॉडी ମୁଁ ଜାଣିନି ଡିସ୍ ନା ସେଥିପାଇଁ ଗାଁ ଟିକେ କହିଦେଲି ବନେଇଲେ କି ବନେଇବ କିଏ ବନେଇବ ତାହେଲେ ଆଇଟମ୍ ରେ ଏଡେ ଜୋରେ ନାଁଟା କହିଲ ମତେ ଆସୁନି ଆସିଲେ ମାନେ ସିଓର ମୁଁ ଆଜି ଶିଖିଯିବି କାଲି କରିବିନି ମନକୁ ତାହେଲେ ଯିବ ଯେତେବେଳେ ବାହାରକୁ ଚିଲ୍ଲି ସୋୟା ହେବା ପାଇଁ ଆମର କଟା ହେଇଛି କ୍ୟାପ୍ସିକମ୍ ଗାଜର ସେଠି ସୋୟା ବୁଡ଼ିକି ଗରମ କରାହେଇଯାଇଛି ବହୁତ ବଡ଼ ବଡ଼ ନା ବହୁତ ମନ ଧ୍ୟାନ ଦେଇକି ଆମ ମ୍ୟାଡ଼ାମ୍ କାମରେ ଲାଗିଯାଇଛନ୍ତି ଟିକେ ଅନେଇବ ହବ ହବ ସବୁ କିଛି ହବ ଯଦି ବା ଖାଇବ ଯଦି ଆସ ମୁଁ ଆଜି ଶିଖେଇଲେ କାଲି କରିବିନି ଶ୍ୱଶୁରଙ୍କୁ ଖାଇବାକୁ ଦେବି ନା ନାଇଁ ତମେ କ'ଣ ଜାଣିଛ ଓ ମାଇ ଗଡ୍ ମୁଁ ଜାଣିନଥିଲି ତମ ଶାଶୁ ତ ଉପରକୁ ପଳେଇଛନ୍ତି ନେବ କେମିତି ଶ୍ୱଶୁର କଥା କହୁଛି ଶାଶୁଙ୍କ କଥା କହୁନି ଏତେ ବେଶୀ କଥା ତମେ ତ ନିଜେ କହିଲ ମୋ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବି ଆଣ୍ଟି ପାଖରେ ବନେଇବା ରେସିପିଟା ବନେଇବା ପାଇଁ ଟିକେ ଟ୍ରାଏ କରିବ ମୋତେ ଟିକେ ଶିଖେଇ କାରଣ ମୁଁ କିଛି ଆସୁନି ମୋତେ ସେଇଥିପାଇଁ ତ ମୁଁ କହିଲି ତମେ ଟିକେ କର ଆମେ ଟିକେ ଖାଇବୁ କହିଲେ ନା ମୁଁ ଗୋଟେ ଥର ଶିଖିଯାଏ ତାପରେ ତ କାଲି ଚିଲ୍ଲି ପନିର ହେଇଥିଲେ ଶିଖିପାରିଲନି ଶିଖିଛି କାଳେ ତମକୁ ଟେଷ୍ଟ ଟିକେ ଜାଣିବି କି କ'ଣ ଫାର୍ଷ୍ଟ ଟାଇମ୍ କରିବି ଟିକେ ହାତ ଟିକେ ଇଏ ହେଇଯାଉ ମୂଳରୁ ରୋଷେଇରେ ବସିବେନି କଥା କହିବେ ଆମେ ବଡ଼ ବଡ଼ ତ କହୁଥିଲି ଆସୁନି କାହିଁ ଆସିବନି ମୋତେ ଭାତ ଡାଲିରେ ସାଧା ଜିନିଷ ଯାହା ଦେବ ମୁଁ କରିଦେବି ଭାତ ଡାଲି ସାଧା ଜିନିଷ ଦାଦା ମତେ କରିଦେବି ଏତେ ସୁନ୍ଦରରେ କହିଛ ବାବାଙ୍କ ପାଇଁ କ'ଣ ହବ ଆଜି ଜହ୍ନି ଆଳୁ ଭଜା ବାବାଙ୍କ ପାଇଁ ଜହ୍ନି ଆଳୁ ଭଜା ବାବା ତ ଏସବୁ ଖାଇବେନି ମୁଁ ଭାଜି ତାଙ୍କର ସବୁବେଳେ ଆଇଁଷ ହେଲେ କରିବ ନା ମୁଁ ଆଇଁଷ ଖାଇବିନି ସେଥିରୁ କ'ଣ ଏବେ ତାକୁ ଚୁପୁଡ଼େ ଜାଣିଛି ଚୁପୁଡ଼ିବି ମୋ ହାତ ତାତି ଯାଇଥିବ ସେଥିପାଇଁ ଚୁପୁଡ଼ି ଗରମ ହେବ ହଁ ଏବେ ତତେ ତ କହିଥିଲି ଥଣ୍ଡା କରିବା ତତେ ଗରମ ପାଣି ଦେଲେ ତାକୁ ଡେଲି ହେବ ଇଣ୍ଟରେଷ୍ଟିଂ ତରକାରୀ ହବ ହଁ ବଡ଼ି ତରକାରୀ ହବ ନା ବଡ଼ି ତରକାରୀ ହବନି ବଡ଼ି ନାଇଁ ରୁଟି ହବ ବଡ଼ି ସୋୟାବିନ୍ ଚିଲ୍ଲି ହବ ବାପାଙ୍କ ପାଇଁ ଭଜା ଭଜି ହବ ଆମର ତ ଭଙ୍ଗା ଭଙ୍ଗି ଘର ଆଉ ସେଇଥିରେ ଆମେ 2 ଜଣ ରହୁଛୁ ଆଉ କ'ଣ କରିବୁ ସବୁ ଏଇଠି କରିଦେଇବି ଆମର ଛୋଟିଆ ଜିନିଷରେ ଆମେ ଏପଟେ ସବୁ ଦରକାର ନାହିଁ ଏପଟେ ସବୁ ଆଲଣା ହେରିକା ଥୋଇ ଦେଇଛୁ ଆଲଣାଟା ଅନ୍ଧାରରେ ଅଛି ଗଦିଟା ନଇଁ ଯାଇଛି ବୋଲି ଦେଖାଯାଉନି ପଛପଟେ ଉପରେ ଠାକୁର ରଖିଛୁ ଆଉ ତଳେ ଚାଉଳ ଏମିତି ସବୁ ରଖା ହେଇଛି ଆଉ କ'ଣ କରିବୁ ଭଙ୍ଗା ଘର ଆଉ ଏପଟେ ହେଉଛି ହେଲା ସବୁ କବାଟ ତ ନାହିଁ ସବୁ ଏମିତି ଦେଇକି ରଖିଦେଇଛୁ ବନ୍ଦ କରିଦେଇଛୁ ଆଉ ଚଳିବ ଆଡ଼ଜଷ୍ଟମେଣ୍ଟରେ ଚଳୁଛୁ ନା କ'ଣ କହିଲ କିଛି ଅସୁବିଧା ଅଛି କହିଲ ତମର ମୋର କିଛି ବି ଅସୁବିଧା ନାହିଁ ମୁଁ ତ ଖାଉଛି ପିଉଛି ରହୁଛି ଖାଲି ମୋ ଦେହଟା ଟିକେ ଭଲ ହେବା ଦରକାର କାରଣ ଏମିତିରେ ସେଥିପାଇଁ କାମ ସତରେ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା ସେଥିପାଇଁ ବହୁତ ପତଳା ହେଇଯାଇଛନ୍ତି ବେଶୀ ଖରାପ ହେଇଯାଇଛି ବହୁତ ଖରାପ ହେଇଯାଇଥିଲା ଆଜି ତ ସନ୍ଧ୍ୟାବେଳେ ମେଡ଼ିସିନ ଖିଆ ହେଇନି ଖାଇଛି ଖାଇଦେଇଛ ମୁଁ ତମକୁ ପଚାରିବାକୁ ପଡ଼ିବନି ମୁଁ ମୋ ମେଡ଼ିସିନ ନିଜେ ନିଜେ ଖାଇଦେଇଛି ତୁ ଖାଇଦେଉଛ ଠିକ୍ ଅଛି କେଜାଣି କିଏ ଜାଣିଲା ଖାଉନଥିବେ କହୁଥିବେ ମୁଁ ଖାଇଦେଇଛି ନାଇଁ ଯଦି କହିଦେଲେ ମେଡ଼ିସିନ ବି ଦେଖେଇଦେବି କିଛି ଅସୁବିଧା ନାହିଁ ସେଇ ଗୋଟେ ଜାଣିଛନ୍ତି ଯଦି କହିବ ମେଡ଼ିସିନ ବି ଦେଖେଇଦେବି ଆଉ ତାଠୁ ଯଦି ବେଶୀ କିଛି କହିବି ତମକୁ ଭିଡ଼ିଓ କଲ୍ କରିକି ଦେଖେଇଦେବି ରିପ୍ଲାଏ ମିଳିବ ଯଦି ବେଶୀ କିଛି କହିବି ନା ତମକୁ ଭିଡ଼ିଓ କଲ୍ କରିକି ଦେଖେଇଦେବି ନାଇଁ କ'ଣ ନାଇଁ କ'ଣ ହଁ ନାଇଁ କ'ଣ ଜଲ୍ଦି ବନାଅ ମେଡ଼ିସିନ ଖାଇଲେ ତ ମୋତେ ଭୋକ ହେଉଛି ଖାଲି ଆଗେ ଖାଇବାକୁ ଇଚ୍ଛା ହେଉନଥିଲା ଏବେ ଖାଇବାକୁ ଇଚ୍ଛା ହେଉଛି ବନେଇବି ମୋ ହାତରେ କିଛି ନାହିଁ ତମେ ବାବାଙ୍କ ପାଇଁ ଭାଜି ହେଲେ ମୁଁ ବନେଇବି ମୋର କ'ଣ ଅଛି ହଁ ମୁଁ ଭାଜିଦେବି ତମେ ଯେତେ ଶୀଘ୍ର ଭାଜିବ ମୁଁ ସେତେ ଶୀଘ୍ର ତମମାନଙ୍କ ପାଇଁ ବନେଇବି ତମେ ରୁଟି ବେଲି ଦିଅ ମୁଁ ସେକିଦେବି ହଁ ମୁଁ ତ ଆଜି ପୁଣି ଅଣ୍ଟା ପିନ୍ଧା ହବ ଆଉ ଏମିତି ବସିବି ଯଦି ଗ୍ୟାସ୍ ପାଖରେ ଆଉ ବସି ବସି ବନେଇବି ଅଣ୍ଟା ପିନ୍ଧା ହବ ଆଉ ଏଇଥିରେ କରିବି ବେଲା ଦିଅ ନାଇଁ ଏତେ ଥୋଇଛି ଖାଲି ମୁଁ ହଁ ଇଏ କରୁଛୁ ସାନକୁ ଫୋନ୍ କରିକି ପଚାରିବା ସେ ଖାଇବାକୁ ଆସିବ ନା ନାଇଁ ଆସିବନି ନାଇଁ ଫୋନ୍ କର ଫୋନ୍ କରିବିନି କର ଫୋନ୍
ତାକୁ ଫୋନ୍ କରିବା ତାହେଲେ। ଟମାଟୋ ସସ୍ ଅଛି? ହଁ ଅଛି। ଟମାଟୋ ସସ୍ ଚିଲି ସସ୍ ଦୁଇଟା ଆଗ ଦରକାର। ସୋୟା ସସ୍ ତ ନାହିଁ, ଆଡ଼ଜଷ୍ଟମେଣ୍ଟ କରିଦେବା ଆଉ। ଚିଲି ସସ୍ ଅଛି। ଆଉ ଫ୍ରେଣ୍ଡସ୍ ବାଏ ବାଏ, ଏଣ୍ଡିଙ୍ଗ କରୁଛି ବ୍ଲଗ୍ ଆମର। ତାହେଲେ ନେକ୍ସଟ ଟାଇମ୍ ବାଏ।